ଆଜିକାଲି କିଡନୀ ଷ୍ଟୋନ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ପ୍ରତି 1000 ବ୍ୟକ୍ତିଙ୍କ ମଧ୍ୟରେ 50 ଜଣଙ୍କ ଥରେ କିଡନୀ ସମସ୍ୟା ଷ୍ଟୋନ ଦେଖାଯାଉଛି। କିଡନୀ ଷ୍ଟୋନର ସମସ୍ୟା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାରେ ରହିବା ଉଚିତ। ଯଦି କିଡନୀ ଷ୍ଟୋନର ପ୍ରାଥମିକ ଲକ୍ଷଣ ଦେଖାଯାଉଥାଏ କିମ୍ବା ଆପଣ କିଡନୀ ଷ୍ଟୋନର ଶିକାର ହେବାକୁ ଚାହୁଁନଥାନ୍ତି ତାହେଲେ କିଛି ଉପଚାର ଆପଣ ନିଜେ ଆପଣେଇ ପାରିବେ। ଷ୍ଟୋନ ହେବାର ପ୍ରାଥମିକ ଲକ୍ଷଣ ଦେଖାଗଲେ ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏହାଦ୍ୱାରା ଷ୍ଟୋନ ପରିସ୍ରାନଳୀ ଦେଇ ବାହାରକୁ ବାହାରି ଯିବ। ଷ୍ଟୋନ ଦୂର କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଏହାଦ୍ୱାରା ପୁନଶ୍ଚ ଷ୍ଟୋନ ହେବ ନାହିଁ। କୋଳଥ ଡାଲି ଷ୍ଟୋନ ଦୂର କରିବାରେ ସାହାଯ୍ୟ କରିଥାଏ। ରାତିରେ କୋଳଥକୁ ଭଲ ଭାବରେ ଧୋଇ ଅଧା ପେଷି ଦିଅନ୍ତୁ। ଏହାକୁ ଉଷୁମ ପାଣିରେ ରାତି ସାରା ଭିଜେଇ ରଖନ୍ତୁ। ସକାଳୁ ଏହାକୁ ଖାଲି ପେଟରେ ପିଅନ୍ତୁ। ନଚେତ ଭିଜା ହୋଇଥିବା କୋଳଥକୁ 1 ଚାମଚ ଚୋବେଇ ଖାଆନ୍ତୁ। ଏହିପରି 20 ରୁ 25 ଦିନ କରନ୍ତୁ। ଦେଖିବେ ଧୀରେ ଧୀରେ ଷ୍ଟୋନ ପରିସ୍ରା ନଳୀ ଦେଇ ବାହାରି ଯିବ। କୋଳଥ ପାଣିକୁ ଦିନରେ 4 ଥର ପିଇଲେ ଷ୍ଟୋନ ଶୀଘ୍ର ଭଲ ହୋଇଯିବ। 2ଟି ପିଆଜକୁ କାଟି ପାଣିରେ ଫୁଟାନ୍ତୁ। ଥଣ୍ଡା ହେଲା ପରେ ଏହାକୁ ଦିନରେ 3 ଥର ସେବନ କରନ୍ତୁ। ଏହାଦ୍ୱାରା କିଡନୀ ଷ୍ଟୋନ ପରିସ୍ରା ଦେଇ ବାହାରକୁ ବାହାରି ଯାଇଥାଏ। 200 ଗ୍ରାମ ଯକୁ 3 ଲିଟର ପାଣିରେ ପକାଇ ରାତିସାରା ଭିଜେଇ ରଖନ୍ତୁ। ସକାଳୁ ଏହାକୁ ଛାଣି ଖାଲି ପେଟରେ ସେବନ କରନ୍ତୁ। ସକାଳେ ଖାଲି ପେଟରେ ଦ୍ୱିପ୍ରହର ସମୟରେ ଏହାକୁ ଭୋଜନର 15 ରୁ 20 ମିନିଟ ପୂର୍ବରୁ ରାତିରେ ଶୋଇବାର 10 ମିନିଟ ପୂର୍ବରୁ ପାଣି ପିଅନ୍ତୁ। ଏହାଦ୍ୱାରା କିଡନୀ ଷ୍ଟୋନ ଦୂର ହୋଇଯିବ। ପଇଡ଼ ପାଣି ଗାଜର, କଲରା ରସ, ଅଙ୍ଗୁର, କଦଳୀ, ଲେମ୍ବୁ ସପୁରି ଆଦି ଜୁସ କରି ସେବନ କରନ୍ତୁ। ପିଆଜ, କାକୁଡ଼ି ଆଦି ସାଲାଡ଼ କରି ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ ମଗ୍ନେସିୟମ, ଭିଟାମିନ D6, ଫସଫରସ, କ୍ୟାଲସିୟମ, ଭିଟାମିନ B ଆଦି ରହିଛି, ଯାହା ଷ୍ଟୋନ ଦୂର କରିବା ସହିତ ଷ୍ଟୋନ ହେବାକୁ ଦିଏ ନାହିଁ। ଆପେଲ ସାଇଡର ଭିନେଗାର କିଡନୀ ମଧ୍ୟରେ ଷ୍ଟୋନ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଦ୍ୱାରା ପରିସ୍ରା ଦେଇ ଷ୍ଟୋନ ବାହାରି ଯାଇଥାଏ। କାହିଁକି ନା ଆପେଲ ଭିନେଗାର ହାଇଡ୍ରୋକ୍ଲୋରିକ ଏସିଡ ଓ ସୋଡିୟମ ଏସିଡକୁ ଶରୀରରେ ଜମିବା ପାଇଁ ଦିଏ ନାହିଁ। 4 ଚାମଚ ଭିନେଗାରରେ 4 ଚାମଚ ପାଣି ମିଶେଇ ଗରମ କରନ୍ତୁ। ଏଥିରେ 1 ସୂତା କପଡ଼ା ଭିଜେଇ ଷ୍ଟୋନ ଯୋଗୁଁ ହେଉଥିବା ଯନ୍ତ୍ରଣା ସ୍ଥାନରେ ସେକ ଦିଅନ୍ତୁ। ଏହାଦ୍ୱାରା ଯନ୍ତ୍ରଣା ଖୁବ୍ ଶୀଘ୍ର ଦୂର ହୋଇଯିବ।